ପ୍ରତି ବର୍ଷରେ ଆଜ୍ଞା ଆମ ଓଡ଼ିଶାରେ ଆଳୁ ଦୋଷ ରହୁଛି। କାହିଁକି କହିବି? ମୁଁ ଯେତେବେଳେ ଶୁଣିବାକୁ ପାଇଲି ଆଳୁ ଗଦିରେ ଆଉ ଆଳୁ ନାହିଁ, ଭୁବନେଶ୍ୱର ଆଳୁ ଗଦିରେ ଯେତେ ଆଳୁ ନାହିଁ ବୋଲି ଶୁଣିବାକୁ ପାଇଲି, ମୁଁ ଯାଇଥିଲି ଯେତେବେଳେ ସେଠି ଗୋଟେ ଆଳୁ ଦେଖିଲି ଆଜ୍ଞା, ଏଇଠୁ କଲିକତା ପର୍ଯ୍ୟନ୍ତ ଲମ୍ବା ହେବ। ଆପଣଙ୍କୁ କେବେ ଏଇଟା ବିଶ୍ୱାସ ଲାଗୁନଥିବ ଯେ ଆଳୁ ତ ଗୋଲିଆ ଛୋଟ, ଏଇଠୁ କଲିକତା ପର୍ଯ୍ୟନ୍ତ କେଉଁ ଆଳୁ ଲମ୍ବା ଅଛି? କିନ୍ତୁ ଆଜ୍ଞା ହଁ, ସତରେ ମୁଁ ଏଇଟା ଆପଣଙ୍କୁ ବୁଝେଇ ଦେଉଛି। ଯେତିକି ଆଳୁ ଥିଲା ଆଜ୍ଞା, ଆଳୁ ଗଦିରେ ଯେତିକି ମାତ୍ରାର ଆଳୁ ଥିଲା, ଗୋଟେ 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 ଯଦି ରଖି ରଖିକା ଯିବା, କଲିକତା ପର୍ଯ୍ୟନ୍ତ ପହଞ୍ଚିଥାନ୍ତା, ଯେତିକି ଆଳୁ ଥିଲା ଆଳୁ ଗୋଦାମରେ। ମୁଁ ତିନି ଗେରା ମାରିକି ଯେତେବେଳେ ଆସିଲି, ଦେଖିଲା ବେଳକୁ ଆଉ ଆଳୁ ନାହିଁ। ଆଳୁ ଗଲା କୁଆଡ଼େ? ଆଳୁ ନେଲା କିଏ? ଯେଉଁମାନଙ୍କ ପାଖରେ ଆଜ୍ଞା ଟଙ୍କା ଅଛି, ସେମାନେ ଡାଲା ଗାଡ଼ି ନେଇକି ବସ୍ତେଇ ବସ୍ତେଇ ଆଳୁ ନେଇଯାଉଛନ୍ତି। ଏ ଆପଣ ପାଖରେ ସିନା ଆଜ୍ଞା ଟଙ୍କା ଅଛି, ଆଉ ଯେଉଁ ଗରିବ ଅଛନ୍ତି ସେମାନେ କେମିତି ଖାଇବେ, ଆପଣ ତ କାହିଁ ଟିକେ ଭାବୁନାହାନ୍ତି। ପ୍ରତ୍ୟେକ ଜିନିଷରେ ଆଜ୍ଞା ସେ ନ ଖାଇ ନ ପିଇକି ବରଂ ପୋଚି ସଢ଼ି ଗଲେ ନେଇକି ଡ୍ରେନ୍ରେ ଫୋପାଡ଼ି ଦେଉଛନ୍ତି। ଏମିତି କି ଟଙ୍କା ତ ଅଛି, ଆମେ ଅଧିକା ଅଧିକା ଜିନିଷ ନେଇଯିବା, ଏଇ ମନୋଭାବ ଆମ ଲୋକଙ୍କ ସମସ୍ତଙ୍କ ପାଖରେ ଥାଉଛି। କହିବା ଦରଦାମ ବଢ଼ିଗଲା, ଦରଦାମ ବଢ଼ିଗଲା, ଆମେ ତ ନିଜେ ଦରଦାମ ବଢ଼ଉଛେ। ଯେତିକି ଦରକାର ଯଦି ସେତିକି ଆମେ ଜିନିଷ ନେବା, କେବେ ଦରଦାମ ବଢ଼ିବ କି? ଜମା ବଢ଼ିବନି। ଏକ ନମ୍ବର ମାର୍କେଟରେ ସନ୍ଧ୍ୟାବେଳେ ଯିବେ 4ଟା ବେଳକୁ, 150 ଟଙ୍କା ପୋଟଳ କିଲୋ। ଆଉ ଟିକେ ଯଦି 3-4 ଘଣ୍ଟା ପରେ ଯିବେ, 80 ଟଙ୍କା ପୋଟଳ କିଲୋ। ଆଉ ଯଦି ରାତି 9ଟା ବେଳକୁ ଯିବେ, 2 କିଲୋକୁ 30 ଟଙ୍କା, 2 କିଲୋକୁ 30 ଟଙ୍କା। କେମିତି ହେଉଛି? ତାଙ୍କର ଯେଉଁ କିଣା ରେଟ୍ ଯଦି ହେଉନି, ସେ 30 ଟଙ୍କାରେ କେମିତି 2 କିଲୋକୁ ଦେଉଛନ୍ତି? ଯେ ଆମ ପାଖରେ ଟଙ୍କା ଅଛି ସେମାନେ ଲୋକ 2ଟା ଥିବେ, କିନ୍ତୁ ଗାଡ଼ି ସେଠି 10 10ଟା ରଖୁଛନ୍ତି। ସେଠି ଗାଡ଼ି କମ୍ପାନୀ ରେଟ୍ ବଢ଼ଉଛି, ସବୁ ପ୍ରତ୍ୟେକ ଗାଡ଼ି ରେଟ୍ ବଢ଼ୁଛି। ୟା ପୂର୍ବରୁ ବି ବିଜେଡ଼ି ସରକାର ଯେତେବେଳେ ଥିଲା, ଏମିତି ହୋ ହାଲ୍ଲା ହେଇଥିଲା ଆଳୁ ସଙ୍କଟକୁ ନେଇକି। ସେଇ ଟାଇମ୍ରେ ଦାମୋଦର ରାଉତ ଯିଏ ମନ୍ତ୍ରୀ ଥିଲେ, ଆଳୁ ନ ଖାଇଲେ ଲୋକ କ'ଣ ମରିଯାଉଛନ୍ତି, ଏମିତି ଯେମିତି କହିଛି, ଲୋକ ସେଇଥିରେ ତାତିଗଲେ ଜୋରିଆ। ଏଇଟା କ'ଣ ନୂଆ କଥା ଯେ ଆମେ ଯଦି ଯେତିକି ଖାଇବା ସେତିକି ନେବା, କିଛି ଦରଦାମ ବଢ଼ିବନି? ଆମ ଲୋକମାନେ ତ ବୁଝୁନାହାନ୍ତି, କ'ଣ କରିବ ସେଠି? ବେପାରୀ ଦେଖୁଛନ୍ତି ଆଜି 5 କିଲୋ ବିକ୍ରି ହେବା ଜାଗାରେ ଯଦି 100 କିଲୋ ବିକ୍ରି ହେଉଛି, ସେଠି 100 ଟଙ୍କା ଆମେ ଅଟୋମେଟିକ୍ ବଢ଼େଇବେ। ଆଉ ସେଠି ତୁମେ କ'ଣ କରିବ? ଯେଉଁମାନଙ୍କ ପାଖରେ ଆଜ୍ଞା ଟଙ୍କା ଅଛି, ମନ ଇଚ୍ଛା କିଣିକି ଦରଦାମ ବଢ଼େଇ ଦେଉଛନ୍ତି। ଆଉ ସେଠି ସରକାରକୁ ଦୋଷ ଦେଲେ କ'ଣ ହେବ? ନିଜେ ତ ଆପଣ କିଣିକି ନିଜେ ଦରଦାମ ବଢ଼େଇଲେ। ଯେଉଁମାନେ ଗରିବ ଅଛନ୍ତି ସେମାନେ କେମିତି ଖାଇବେ, ସେମାନେ କେମିତି ଚଳିବେ, ଏଇଟା ମନୋଭାବ କାହା ପାଖରେ ନାହିଁ। ଯେଉଁମାନଙ୍କର ଟଙ୍କା ଅଛି, ମନ ଇଚ୍ଛା କିଣିକି ଦରଦାମ ବଢ଼େଇ ଚାଲେ, ସେଠି କ'ଣ କରିବ? ଦେଖୁଛନ୍ତି ଏଠି ଆଜି 10 କିଲୋ ବିକ୍ରି ହେବା ଜାଗାରେ 50 କିଲୋ ବିକ୍ରି ହେଲା, ଏଠି ଅଟୋମେଟିକଲି ରେଟ୍ ବଢ଼େଇବେ। ଆଉ